दसपल्ला को गड़ीबो चारि ट्रेन आज संप्रसारण शुभारंभ करिबे रेलमंत्री अश्विनी वैष्णव भुवनेश्वर नयागढ़ टाउन एक्सप्रेस भुवनेश्वर नुआगां रोड पैसेंजर स्पेशल पुरी नुआगां रोड पैसेंजर स्पेशल भद्रक नयागढ़ टाउन मेमु ट्रेन गुड़िकर संप्रसारण कराजिबो सेभले खोर्धा रोड बलांगीर रेल लाइन प्रकल्पर दसपल्ला स्टेशन बिल्डिंग एवं नवनिर्मित नुआगां दसपल्ला रेल सेक्शन रो उद्घाटन हेबो आज भुवनेश्वर रेल स्टेशन ने पहुंचे विश्वस्तरीय रेल स्टेशन निर्माण कार्यर समीक्षा करिसेंति केन्द्र रेलमंत्री अश्विनी वैष्णव द्रुत गति रे चालिछि काम शीघ्र काम हेउछि प्रधानमंत्री को विजन हिसाब रे काम हेउछि बोली कहिसेंति केन्द्रमंत्री 2014 पूर्वरो 50 किलोमीटर नुआ रेलपथ निर्माण हेउथला किंतु एबे वर्षक 450 किलोमीटर रेलपथ निर्माण हेउछि मासक मास काम आगे चालिछि 2014 पूर्वरो ओडिसार पैसेंजर पई केन्द्र सरकार किछि करुनथिले किंतु एबे बहु नुआ नुआ प्रोजेक्ट काम चालिछि अश्विनी वैष्णव ए बाबद रे मत रखिसेंति अन्यपटे खोर्धा बलांगीर काम मध्य मंत्री तदारख करिबे बोली कहिसेंति दसपल्ला जाय काम सरी जायछि आगामी दुई मास भितरे बलांगीर पटक रोथबा अन्य जिला को रेल लाइन कनेक्ट करा जिवो बोली कहिसेंति केन्द्र रेल मंत्री दसपल्ला रे शिवराम महापात्र आम प्रतिनिधि अधिक सूचना पई जोडी होइछेंति आम सहित शिवराम दसपल्ला रो ट्रेन वर्तमान दसपल्ला को चारिटे ट्रेन गड़िबो जहां निश्चित भाव रे खुशी आनी देथिबो स्थानीय लोकक भितरे ଦେଖନ୍ତୁ ସିଧାସଳଖ ତାଜା ଚିତ୍ର ଆମେ ଦେଖୁଥିବେ ଯେ ବର୍ତ୍ତମାନ ଦସପଲ୍ଲା ରେଳ ଷ୍ଟେସନରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭବ୍ୟ ସ୍ୱାଗତ କରୁଛନ୍ତି ଦସପଲ୍ଲାବାସୀ ଯେଭଳି ଭାବରେ ଦସପଲ୍ଲାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ରହିଥିଲା ଯେ ଦସପଲ୍ଲାକୁ କିଭଳି ଭାବେ ରେଳ ଚଳାଚଳ କରିବ ତେବେ ଦୀର୍ଘ ଦିନର ଆଶା ଆଜି ପୂରଣ ହୋଇଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର କେନ୍ଦ୍ର ରାଷ୍ଟ୍ର ରେଳ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉଭୟଙ୍କ ଯେଉଁ ପ୍ରୟାସରେ ଆଜି ଦସପଲ୍ଲାକୁ ରେଳ ଚଳାଚଳ ସଫଳ ହୋଇଛି ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦସପଲ୍ଲାବାସୀଙ୍କ ପକ୍ଷରୁ ଯେଉଁଭଳି ଭାବରେ ଭବ୍ୟ ସ୍ୱାଗତ କରାଯାଉଛି ଏବଂ ଆଜି ଯେଉଁଭଳି ଭାବରେ ମାହୋଲ ସୃଷ୍ଟି ହୋଇଛି ଯେ ଦସପଲ୍ଲା ଅଞ୍ଚଳବାସୀଙ୍କର ବର୍ଷ ବର୍ଷର ସ୍ୱପ୍ନ ପୂରା ହୋଇଛି ଏବଂ ଦସପଲ୍ଲା ଅଞ୍ଚଳବାସୀ ଯେଉଁଦିନ ଭାବରେ ଏଠି ରେଳ ଚଳାଚଳ କରିବା ଦସପଲ୍ଲାବାସୀଙ୍କ ପାଇଁ ଗୋଟେ ସ୍ୱପ୍ନ ଥିଲା ଦୀର୍ଘ ଦିନ ପରେ ଏହି ସ୍ୱପ୍ନ ଆଜି ଦସପଲ୍ଲାବାସୀଙ୍କର ପୂରା ହେଉଛି ଆପଣ ସିଧାସଳଖ ଯେଉଁ ତାଜା ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ଉତ୍ସାହର ମାହୋଲ ଦେଖା ମିଳୁଛି ଏବଂ ହଜାର ହଜାର ଲୋକ ଏଠି ସମବେତ ହୋଇଛନ୍ତି ହଜାର ହଜାର ଲୋକ ଏକାଠି ହୋଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ କିଭଳି ଭାବରେ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ କେନ୍ଦ୍ର ରେଳମନ୍ତ୍ରୀ ବର୍ତ୍ତମାନ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି ଦସପଲ୍ଲା ରେଳ ଷ୍ଟେସନ ରହିଛି ଦସପଲ୍ଲା ରେଳ ଷ୍ଟେସନକୁ ଆଉ କିଛି ସମୟ ମଧ୍ୟରେ ଉଦ୍ଘାଟନ କରିବେ ଏବଂ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ ଯେ କିଭଳି ଭାବରେ ହଜାର ହଜାର ଲୋକ ଏକାଠି ହୋଇଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି ଯେ ଲୋକମାନଙ୍କ ଭିତରେ ଯେଉଁ ଦୀର୍ଘ ଦିନର ଆଶା ଦୀର୍ଘ ଦିନର ସ୍ୱପ୍ନ ଲୋକମାନଙ୍କର ପୂରଣ ହେବାକୁ ଯାଉଛି ଏବଂ ଲୋକମାନଙ୍କର ଏଇ ଯେଉଁ ସ୍ୱପ୍ନ ଦୀର୍ଘ ଲୋକଙ୍କର ଯେଉଁ ସ୍ୱପ୍ନ ରହିଥିଲା ସେ ସ୍ୱପ୍ନ ପୂରା ହେବାକୁ ଯାଉଛି ଏବଂ ପୂର୍ବରୁ ନୂଆଗାଁ ଷ୍ଟେସନ ଯାଏ ରେଳ ଚଳାଚଳ କରୁଥିଲା ଏବଂ ଆଉ 15 କିଲୋମିଟର ରେଳ ସମ୍ପ୍ରସାରଣ କରାଯାଇଛି ଏବଂ ପୂର୍ବତନ ରେଲୱେ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି ବର୍ତ୍ତମାନ ସିଧାସଳଖ କେନ୍ଦ୍ରମନ୍ତ୍ରୀ ଯାଉଛନ୍ତି ଉଦ୍ଘାଟନ କରିବେ ଦସପଲ୍ଲା ରେଳ ଷ୍ଟେସନ ଯାହାର ସିଧାସଳଖ ତାଜା ଚିତ୍ର ଆମେ ଦେଖୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ କିଛି ସମୟ ମଧ୍ୟରେ ଉଦ୍ଘାଟନ କରିବେ ଯେ ସିଧାସଳଖ ଆମର ଯେଉଁ ସମ୍ବର୍ଦ୍ଧନା ସଭାରେ ଦସପଲ୍ଲାବାସୀଙ୍କୁ ଉଦ୍ବୋଧନ ପ୍ରଦାନ କରିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଉତ୍ସାହର ମାହୋଲ ସମ୍ପୂର୍ଣ୍ଣ ରୂପେ ଦସପଲ୍ଲାବାସୀଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି ଦସପଲ୍ଲାବାସୀଙ୍କ ମଧ୍ୟରେ ଯେଉଁ ଆଗ୍ରହ ରହିଛି ଏବଂ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାର ଯେଉଁ ଉତ୍କଣ୍ଠା ରହିଛି ଲୋକମାନଙ୍କର ଏବଂ ବହୁବାର ଦାବି ହୋଇଥିଲା କିନ୍ତୁ କେନ୍ଦ୍ର ସରକାରଙ୍କର ପ୍ରଚେଷ୍ଟାରେ ଦସପଲ୍ଲାବାସୀଙ୍କର ଏଇ ଯେଉଁ ଦୀର୍ଘ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି ଏବଂ ବହୁ ପ୍ରତୀକ୍ଷାର ଅନ୍ତ ପରେ ଆଜି ଦସପଲ୍ଲାକୁ ରେଳ ଚଳାଚଳ କରୁଛି ଏବଂ ଆଉ କିଛି ସମୟ ମଧ୍ୟରେ ଦସପଲ୍ଲାବାସୀଙ୍କର ଯେଉଁ ବର୍ଷ ବର୍ଷର ସ୍ୱପ୍ନ ରହିଥିଲା ଯେଉଁ ଦୀର୍ଘ ଦିନର ସ୍ୱପ୍ନ ରହିଥିଲା ସେ ସ୍ୱପ୍ନ ଆଜି ପୂରା ହେବାକୁ ଯାଉଛି ଏହା ନିଶ୍ଚିତ ଭାବରେ ପାଇଁ ଗୋଟେ ଖୁସିର ଖବର
सीधा सड़क भाव में आम प्रतिनिधि शिवराम अधिक सूचना दौले केन्द्र रेलमंत्री अश्विनी वैष्णव को उपस्थित उद्घाटन करणिकी दसपल्ला को ट्रेन गड़ब खोर्धा बलांगीर कामर तदारख कर केन्द्र रेलमंत्री अश्विनी वैष्णव ए बाबद्रे तथ्य रखिंट खुशी देखा मिली दसपल्ला स्टेशन रु सीधा सड़क भाव में उत्साह चित्र आपड़ देखुले अर्गस मध्यम जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।